ମଣିଷର ଭାବନା ଏତେ ନୀଚ ହେବାକୁ ଲାଗିଲାଣି। ସେ କେବେ ମାଛ ମାଂସ ଖାଇବା ବନ୍ଦ କରେନି। ଆଉ ମାଛ ମାଂସ ଯଦି ଘରେ ଦିନେ ରୋଷେଇ ନ ହେଇଥିବ ନା, ସେ ଖାଇବା ବନ୍ଦ କରିଦିଏ। ଭାଇ ଟିକେ ଚିନ୍ତା କରନ୍ତୁ, ନିଜ ପରିବାରରୁ ହେଉ କି ପଡ଼ିଶା ଘରୁ କି ଗାଁ ଗହଳିରୁ ଯଦି କିଏ ମରିଯାଏ ନା, ଆମେ କ'ଣ କରୁଛେ? ତାକୁ ଶବ କହି ଘରୁ ବାହାର କରିଦେଉଛେ। ଆଉ 4 ଜଣ କାନ୍ଧ ଲଗେଇ ତାକୁ ମଶାଣିକି ନେଉଛେ, ମଶାଣିରେ ଶବ ଦାହ କରୁଛେ। ଭାଇ ଟିକେ ଚିନ୍ତା କରନ୍ତୁ, ଯେଉଁମାନେ ମରିଯାଉଛନ୍ତି ଆମେ ତାଙ୍କୁ ଶବ କହୁଛେ, ଛୁଇଁବାକୁ ଡରୁଛେ। କିନ୍ତୁ ଭାଇ ଯେଉଁ ବଜାରରୁ ଆମେ ମାଛ ମାଂସ କିଣିକି ଆଣୁଛେ, ସେ ବି ତ ଗୋଟେ ଶବ ନା। ସେ ଶବକୁ ଆମେ ଘରେ ଆଣି ନିଜ ଚୋଲାରେ ରୋଷେଇ କରି ଖାଉଛେ। ତ ଭାଇ ସେ ଘର ତ ଗୋଟେ ମଶାଣି ନା। ଚିନ୍ତା କରନ୍ତୁ ଟିକେ, ଯେଉଁ ମଶାଣିରେ ଶବ ଦାହ କରାଯାଉଛି ତାକୁ ଆମେ ଶ୍ମଶାନ ବୋଲି କହୁଛେ, କିନ୍ତୁ ନିଜ ଘରେ ଆମେ ଶବକୁ ଜାଳୁଛେ ଆଉ ଶବକୁ ରୋଷେଇ କରି ନିଜେ ଖାଉଛେ। ସେ ବି ତ ଆମର ଗୋଟେ ମଶାଣି ନା। ତ ଭାଇ ଏ ମଦ ମାଛ ମାଂସଠୁ ଦୂରେଇ ରୁହନ୍ତୁ, ଆଉ ନିଜର ଘରକୁ ମନ୍ଦିର କରିବାକୁ ଚେଷ୍ଟା କରନ୍ତୁ। କେବେ ମଶାଣିରେ ପରିଣତ କରିବାକୁ ଚେଷ୍ଟା କରନ୍ତୁନି।